ସାଙ୍ଗମାନେ, ଆଜି ମୁଁ ପୁଣି ତୁମମାନଙ୍କ ପାଇଁ ଆଉ କିଛି ନୂଆ ଜିକେ ନେଇ ଆସିଛି, ଯାହା ତୁମେ ଭାଗ ନେଉଥିବା ବିଭିନ୍ନ ଜିକେ କମ୍ପିଟିସନ୍ ମାନଙ୍କରେ ତୁମକୁ ନିଶ୍ଚିତ ସାହାଯ୍ୟ କରିବ। ଏବେ ଆସ, ଆଉ କିଛି ଜିକେ କ୍ୱେଶ୍ଚନର ଆନ୍ସର ଜାଣିବା। କହିଲ ଦେଖି, ପୃଥିବୀରେ ମୋଟ କେତୋଟି ମହାସାଗର ଅଛି? ପାଞ୍ଚଟି ମହାସାଗର ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍, ବୃହତ୍ତମ ମହାସାଗରର ନାମ କ'ଣ? କିଏ ଜାଣିଛ, କମେଣ୍ଟରେ ଜଣାଅ। ଉତ୍ତର ହେଲା ପ୍ରଶାନ୍ତ ମହାସାଗର। ପରବର୍ତ୍ତୀ କ୍ୱେଶ୍ଚନ୍, ପୃଥିବୀରେ ମୋଟ କେତୋଟି ମହାଦେଶ ଅଛି? ମୋଟ ସାତଟି ମହାଦେଶ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଏସିଆ ମହାଦେଶ। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠୁ ବଡ଼ ଦେଶର ନାମ କ'ଣ? ପୂର୍ବ କ୍ୱେଶ୍ଚନ୍ ବଡ଼ ମହାଦେଶ ଥିଲା, ଏବେ ବଡ଼ ଦେଶର ନାମ କ'ଣ? ରୁଷିଆ, କ୍ଷେତ୍ରଫଳ ଅନୁସାରେ। ନେକ୍ସଟ କ୍ୱେଶ୍ଚନ୍, ପୃଥିବୀର ସବୁଠୁ ବଡ଼ ମରୁଭୂମିର ନାମ କ'ଣ? ସାହାରା ମରୁଭୂମି। ନେକ୍ସଟ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ଉତ୍ତର ହେଲା ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବଡ଼ ନଦୀର ନାମ କ'ଣ? ପୂର୍ବ ଭିଡ଼ିଓରେ ଆମେ ଜାଣିଛୁ ଓଡ଼ିଶାର ଏବଂ ଭାରତର ବଡ଼ ନଦୀର ନାମ କ'ଣ। ଏବେ ପୃଥିବୀର ବଡ଼ ନଦୀ ହେଲା ନୀଳ ନଦୀ। ନେକ୍ସଟ, ପୃଥିବୀର ବୃହତ୍ତମ ଶୃଙ୍ଗର ନାମ କ'ଣ? ଉତ୍ତର ହେଲା ଏଭରେଷ୍ଟ। 10 ନମ୍ବର କ୍ୱେଶ୍ଚନ୍, ପୃଥିବୀର ଦ୍ରୁତଗାମୀ ପଶୁ କିଏ? ଚିତା ବାଘ। ନେକ୍ସଟ, ଗୋଟିଏ ଦିନ ସମାନ କେତେ ଘଣ୍ଟା? କିଏ ଜାଣିଛ, ଜଲ୍ଦି କମେଣ୍ଟ କର। 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ବର୍ଷରେ କେତୋଟି ସପ୍ତାହ ପଡ଼ିଥାଏ? 52ଟି ସପ୍ତାହ ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ଶରୀରରେ କେତୋଟି ହାଡ଼ ଥାଏ? ମୋଟ 206 ଖଣ୍ଡ ହାଡ଼ ଥାଏ। ନେକ୍ସଟ, ଚନ୍ଦ୍ରପୃଷ୍ଠକୁ ଯାଇଥିବା ପ୍ରଥମ ବ୍ୟକ୍ତିର ନାମ କ'ଣ? ନୀଲ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଅଧିବର୍ଷ ପଡ଼େ? 4 ବର୍ଷରେ ଥରେ ଅଧିବର୍ଷ ପଡ଼େ। ନେକ୍ସଟ, ଅଧିବର୍ଷରେ ଫେବୃଆରୀ ମାସର ଦିନ ସଂଖ୍ୟା କେତେ? 29 ଦିନ। ତାପର କ୍ୱେଶ୍ଚନ୍, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ମାର୍କୋନି। ନେକ୍ସଟ କ୍ୱେଶ୍ଚନ୍, କେଉଁ ପର୍ବକୁ ଆଲୋକର ପର୍ବ କୁହାଯାଏ? ଦୀପାବଳି। ନେକ୍ସଟ, ଗୋଟିଏ କ୍ରିକେଟ ଟିମ୍ରେ କେତେ ଜଣ ଖେଳାଳି ଖେଳନ୍ତି? ମୋଟ 11 ଜଣ ଖେଳାଳି ଖେଳନ୍ତି। ଶେଷ କ୍ୱେଶ୍ଚନ୍, ବିଶ୍ୱର ସବୁଠୁ ବଡ଼ ଜଙ୍ଗଲର ନାମ କ'ଣ? ଆମାଜନ। ଆଜି ଆମେ 20ଟି ଜିକେ କ୍ୱେଶ୍ଚନ୍ ପଢ଼ିଲୁ, ଯାହା ତୁମେମାନେ ଘରେ ନିଶ୍ଚିତ ପ୍ରାକ୍ଟିସ୍ କରିବ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରିବ। ରହୁଛି, ନମସ୍କାର।